ଆମ ସାହିତ୍ୟ, ଶ୍ରେଣୀ ଷଷ୍ଠ। କବିତାଟିର ନାମ ଶରତ ନଈକୂଳେ, କବି ରାଧାମୋହନ ଗଡ଼ନାୟକ। ଶରତ ନଈକୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ଶରତ ନଈକୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋ ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ ଏ ମୋ ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଶରତ ନଈ କୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ଶରତ ନଈ କୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। କଠିନ ଶବ୍ଦ: ଛାଇ ଛଇଳ, ଛାଇରେ ସୁନ୍ଦର। ଆମ୍ର, ଆମ୍ବ। ତରୁ ମାନେ ଗଛ। ଭଅଁର, ତାକୁ କୁହାଯାଏ ଭ୍ରମର, ଭଅଁର। ସମ ମାନେ ସମାନ। ମାଧୁରୀ ମାନେ ମଧୁରତା। ଏଇ ପ୍ରଥମ ପଦଟିର ଭାବାର୍ଥ ହେଲା, ଶରତ ଋତୁରେ ନଈକୂଳରେ ଥିବା ଏକ ସୁନ୍ଦର ଆମ୍ବ ଗଛର ଛାଇରେ କବି ବସିଛନ୍ତି। ପ୍ରକୃତିର ସବୁଜିମା ଭରା ଦୃଶ୍ୟକୁ ଦେଖି ସେ ବିଭୋର ହୋଇ ଉଠିଛନ୍ତି। ତାଙ୍କର ଆଖି ଦୁଇଟି ଭ୍ରମର ପରି ସୌନ୍ଦର୍ଯ୍ୟକୁ ଦେଖି ଚାଲିଛି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। କଠିନ ଶବ୍ଦାର୍ଥ: ସମୀର, ପବନ। ଝାସି, ଝାସ ଦେଇ। ଲୋଟି, ଗଡ଼ି ପଡ଼ୁଛି। ଚପଳ, ଚଳଚଞ୍ଚଳ। ଭାବାର୍ଥ ଦୁଇ। ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି ଓ ବେଶ୍ ମନୋହର ଦିଶୁଛି। ସେଇ ନଈର ଲହରୀମାଳରେ ପବନ ଧୀରେ ଧୀରେ ଗଛକୁ ହଲାଇ ପତ୍ରସବୁ ଝଡ଼ାଇ ପକାଇ ଦେଉଛି। ଚଳଚଞ୍ଚଳ ଢେଉଗୁଡ଼ିକ ଗୋଟି ଗୋଟି ହୋଇ ଲୋଟି ପଡ଼ୁଛି। ମଉନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ମଉନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। କଠିନ ଶବ୍ଦାର୍ଥ: ବକ, ବଗ। ଅଭିଳାଷେ, ଇଚ୍ଛାରେ। ଆପଣା, ନିଜର। ଭାବାର୍ଥ ତିନି। ସେଇ ନଈ ସୁଅର ଗୋଟିଏ ପାଖରେ ବଗଟିଏ ମଉନରେ ଶିକାର ଆଶାରେ ବସିଛି। ଯାହା କିଛି ପାଉଛି ଅତ୍ୟନ୍ତ ସୁଖରେ ନିଜ ମୁହଁରେ ଭରି ଦେଉଛି। ଏତିକିବେଳେ ଗେଣ୍ଡାଳିଆଟିଏ ନଈଜଳ ଉପରେ ଝାମ୍ପ ମାରି ନୀଳ ଆକାଶକୁ ଉଠିଯାଉଛି। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁର ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେକି ତାଳେ ତାଳେ। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଭାବାର୍ଥ 4। ନଈର ଆରପଟରେ ଥିବା ସବୁଜ ପଡ଼ିଆରେ ଗାଈ ବାଛୁରୀ ପଲ ଚରୁଥିବାର ଦିଶୁଛି। ସେଇଠି ଗଉଡ଼ ପୁଅ ରହି ତା'ର ସୁମଧୁର ସ୍ୱରରେ ମୂର୍ଚ୍ଛନା ତୋଳି ତାଳେ ତାଳେ ବଂଶୀ ବଜାଉଛି। ନଈର ଏଇ କୂଳେ ଶେଫାଳୀ ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୂରେ। ନଈର ଏଇ କୂଳେ ଶେଫାଳୀ ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। କଠିନ ଶବ୍ଦ: ଶେଫାଳୀ ଗଙ୍ଗଶିଉଳି, ଆକୁଳ ବ୍ୟାକୁଳ, ଚିତ୍ତ ହୃଦୟ। ଭାବାର୍ଥ 5। ନଈର ଏପଟରେ ଗଙ୍ଗଶିଉଳି ଫୁଲ ଫୁଟିଛି। ତା'ର ସୁମଧୁର ମହକ ପବନରେ ଭାସି ଆସୁଛି। ସେଇ ସୁମଧୁର ମହକରେ କବିଙ୍କର ମନ ବିହ୍ୱଳ ହୋଇ ତା' ସହିତ ଘୂରି ବୁଲୁଛି। ସେତିକିବେଳେ ତହିଁ ଶଙ୍ଖଚିଲ ଡାକଇ ଉଠି ଆକାଶେ ରହି ରହି। ସେତିକିବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ସେତିକିବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଭାବାର୍ଥ 6। ସେହି ସମୟରେ ଶଙ୍ଖଚିଲଟିଏ ଆକାଶକୁ ଉଠିଯାଇ ରହି ରହି ଡାକୁଛି। ଦୂରରେ ଯେଉଁ ବାଳକମାନେ ଥିଲେ, ସେମାନେ ଉଚ୍ଚ ସ୍ୱରରେ କହିଉଠିଲେ, ବିଜୟର ଶିରୀ ହେଇଗଲାରେ ଭାଇ ଦେଖ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଶରତ ନଈ କୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋ ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଶରତ ନଈ କୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ଭାବାର୍ଥ 7। ଶରତର ଏଇ ଶୁଭ ଅବସରରେ ଧୂସର ଆକାଶରେ ସୁନୀଳ ବଉଦ ଉଡ଼ିଯାଉଛି। ଉପରେ ମେଘମାଳ, ତଳେ ନଈ ବହିଯାଉଛି। କବି କହୁଛନ୍ତି, ଏପରି ଏକ ପରିବେଶକୁ ଦେଖି ମୋ ମନରେ ସତେ ଯେପରି କିଏ କହୁଛି, ଏ ସୃଷ୍ଟିର ଜନଜୀବନରେ ଆମେ ସୌନ୍ଦର୍ଯ୍ୟକୁ ଭରି ଦେଉଛୁ। ଆସ କବିଙ୍କ ବିଷୟରେ ପଢ଼ିବା ଓ ଜାଣିବା। ଆସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦିଆଯାଇଥିବା ପ୍ରଶ୍ନ ଓ ଉତ୍ତରକୁ ପଢ଼ି ଅଭ୍ୟାସ କର।